ଚିହ୍ନଟ କରାଯାଇ, ଓଜନ କରାଯାଇ ମନ୍ଦିର କୋଠବୁକକୁ କାଠ ଦିଆଯାଏ। ବୟସର ଅପରାହ୍ନରେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ। 7 ପୁଅ ଝିଅ ଥାଇ ବି ବେସାହାରା ମାହେରୀ ଓ ତାଙ୍କ ସ୍ୱାମୀ ଦୀପକ। ବୃଦ୍ଧ ଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଥିଲା ଇ ରିକ୍ସା କମ୍ପାନୀ। ବଦଳି ଯାଇଛି ବ୍ରହ୍ମପୁର ଧର୍ମନଗରର ମାହେରୀଙ୍କ ଭାଗ୍ୟ। କେବଳ ରୋଜଗାର ଦେଇନି, ସମ୍ମାନର ସହ ବଞ୍ଚିବା ବି ଶିଖାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ବୟସ 50, ତଥାପି ସେ ହାର ମାନିନାହାନ୍ତି। ଦୁଇ ଓଳି ଖାଇବା ପାଇଁ ସେ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ଆମେ କହୁଛୁ ବ୍ରହ୍ମପୁର ଧର୍ମନଗର ମାହେରୀ ବେହେରାଙ୍କ କଥା। ମାହେରୀଙ୍କ 4 ଝିଅ ଓ 3 ପୁଅ, କିନ୍ତୁ ଦୁଃଖର କଥା କେହି ତାଙ୍କୁ ପଚାରୁନାହାନ୍ତି। ପରିଣତ ବୟସରେ କାହା ଆଗରେ ହାତ ପାତିବା ଅପେକ୍ଷା ସ୍ୱାମୀ ଦୀପଙ୍କ ସହ କାନ୍ଧ ମିଳାଇ ନିଜ ପେଟ ନିଜେ ପୋଷୁଛନ୍ତି। 10 ମାସ ହେଲା ଆମେ ଘିନିକିରି ଗାଡ଼ି ଆଉ ହଜବେଣ୍ଡ ଚଲାଉଛେ। ମୁଁ 5 ମାସ ହେଲା ମୁଁ ଚଲାଉଛି। ବୋଝ କିଏ ପଚାରିଲେ ଆମକୁ, ଆମର ନିଜେ ନିଜେ କମିକିରି ବୁଢ଼ା ବୁଢ଼ୀ ଖାଉଛୁ। ହଁ, ଗାଡ଼ି ଚଲେଇଲା ବେଳକୁ ସୁବିଧା ହେଲା ଆମକୁ। ପୁଅ ଝିଅ ଥାଇ ମଧ୍ୟ ଅସହାୟ ଜୀବନ ବିତାଉଥିଲେ ବୃଦ୍ଧ ଦମ୍ପତି। ଏଭଳି ସମୟରେ ସହାୟତାର ହାତ ବଢ଼ାଇଲା ଇ ରିକ୍ସା କମ୍ପାନୀ। ଖୁବ୍ ମାହେରୀଙ୍କୁ ଇ ରିକ୍ସା ଯୋଗାଇ ଦେଇଥିଲେ। ଇ ରିକ୍ସା କିଣିବାର ମାସକ ମଧ୍ୟରେ ମାହେରୀଙ୍କୁ ରିକ୍ସା ଚାଳନା ତାଲିମ ଦେଇଥିଲେ। ବ୍ରହ୍ମପୁର ସହରର ଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନକୁ ପ୍ରତିଦିନ ଯାତ୍ରୀ ନେବା ଆଣିବା କରୁଛନ୍ତି ମାହେରୀ। ରିକ୍ସା ଚଳାଇ ସେ ଦିନକୁ 500ରୁ 700 ଟଙ୍କା ରୋଜଗାର କରିପାରୁଛନ୍ତି। ଆମ ଦେହ ଖରାପ ଥିଲେ ଆମ ବୁଢ଼ୀ ତାଙ୍କେ ଚଲାଉଛନ୍ତି। 4-5 ମାସ ହେଲାଣି ଚଲାଉଛନ୍ତି। ଆର୍ଥିକ ଅବସ୍ଥା ଥିଲା ବହୁତ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଆଉ ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି ଏଇ ଗାଡ଼ି ଚଲେଇଲା ପରେ। ଆଉ ଏଇ ଗାଡ଼ି ନେଲା ପରେ ପ୍ରତିଦିନ ସେମାନେ 500, 700, 800 ଏଭରେଜ ତାଙ୍କର ମନ୍ଥ ଡେଲି ଇନକମ୍ କରନ୍ତି। ଆଉ ତାଙ୍କର ମନ୍ଥଲି 3000, 4000 କେଉଁ ମାସରେ ସୁଜୁକି ଗାଡ଼ି ସେ ଚଲାଉଛନ୍ତି। ପରିଣତ ବୟସରେ ସାହାରା ହୋଇଛି ଇ ରିକ୍ସା। ଖାଲି ରୋଜଗାର ନୁହେଁ, ସମାଜରେ ସମ୍ମାନର ସହ ବଞ୍ଚିବା ମଧ୍ୟ ଶିଖାଇଛି। ଇ ରିକ୍ସା ଆଣିଛି ମହିଳାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ। ଏବେ କାହା ନିକଟରେ ହାତ ନ ପତାଇ ନିଜେ ରିକ୍ସା ଚଳାଇ ଏବେ ହେଇପାରିଛନ୍ତି ଆତ୍ମନିର୍ଭରଶୀଳ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18। ସାରା ଦେଶ